ଜୟ ଜଗନ୍ନାଥ। ମୁଁ ସୋନା ବାନାର୍ଜୀ, ଜନତା ଜାଗରଣର ପ୍ରେସିଡେଣ୍ଟ, ହ୍ୟୁମାନ୍ ରାଇଟ୍ସ ଓମେନ୍ସ ୱିଙ୍ଗସର ଭୁବନେଶ୍ୱର ପ୍ରେସିଡେଣ୍ଟ। ଗୋଟେ କଥା କହିବି, ଆମର ଶ୍ରୀକ୍ଷେତ୍ର ଧାମ ପୁରୀ ଜଗନ୍ନାଥ ମନ୍ଦିରରୁ ଦାରୁ ଚୋରି ହେଇଛି। ଘଟଣାଟି ମିଡ଼ିଆରେ ଆସୁଛି। କେତେ ଦୂର ସତ, କେତେ ଦୂର ମିଛ ଜଣା ନାହିଁ, କିନ୍ତୁ ବାରମ୍ବାର ଶ୍ରୀକ୍ଷେତ୍ର ଉପରେ ବିବାଦ ସୃଷ୍ଟି ହେଉଛି। କେତେବେଳେ ଧାଡ଼ି ଦର୍ଶନ ନେଇକି, କେତେବେଳେ ରତ୍ନଭଣ୍ଡାର ଚାବି ନେଇକିରି, କେତେବେଳେ ମହାପ୍ରସାଦ ନେଇକିରି, ସଦାବେଳେ ଓଡ଼ିଆଙ୍କର ଭାବନା ଭକ୍ତି ସହିତ ଖେଳ ଚାଲିଛି। ଏଇଟା ଠିକ୍ କଥା ନୁହଁ। ଯଦି ସେମିତି କିଛି ହେଉଛି, ତାହେଲେ ଭଲ ଭାବରେ ଯାଞ୍ଚ କରାଯାଉ। ଯଦି ଏମିତି ଏଇଟା ଯଦି ସତ ହେଇଥାଏ, ତାହେଲେ ଓଡ଼ିଶାବାସୀଙ୍କର ଯେଉଁ ଭକ୍ତି ବିଶ୍ୱାସ, ତା ଉପରେ ବହୁତ ପ୍ରଭାବ ପଡ଼ିବ, ଚୁପ୍ ରହିବେନି। ତେଣୁକରି ମୋର କହିବା କଥା, ଯଦି ଭଗବାନଙ୍କ ପାଖରୁ ଜିନିଷ ଚୋରି ହେଇଯାଉଛି, ଯିଏ ମହାବାହୁ ମହାପ୍ରଭୁ, ତାଙ୍କ ପାଖରୁ ଜିନିଷ ଚୋରି ହେଇଯାଉଛି, ତାହେଲେ ଆମେ କେତେ ସୁରକ୍ଷିତ? ଏହାର ଯାଞ୍ଚ କରାଯାଉ। ଏମିତି ଏତେ ପ୍ରଶାସନ ଭିତରେ, ଏତେ ପୋଲିସ ପ୍ରୋଟେକ୍ସନ୍ ଭିତରେ ଏଇ ଜିନିଷ କେମିତି ହେଲା, ତାକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉ। ଆମ ଭାବନା ସହିତ, ଆମ ଓଡ଼ିଶାବାସୀଙ୍କର ଭାବନା ଭକ୍ତି ସହିତ ଖେଳ ନ କରାଯାଉ। ଧନ୍ୟବାଦ।